ଯେଉଁ ବ୍ୟକ୍ତିମାନେ ଅତ୍ୟଧିକ ନିଶାସକ୍ତ ହୋଇ ନିଜର ଘର, ପରିବାର, ପ୍ରିୟଜନଙ୍କୁ ପଚାରୁନଥାନ୍ତି, ଘରେ ଥିବା ସମ୍ପତ୍ତିକୁ ନିଶା ଖାଇବାରେ ସାରିଦିଅନ୍ତି, କୁସଙ୍ଗରେ ପଡ଼ିକି ଖରାପ ଖରାପ ଅଭ୍ୟାସ ସେମାନଙ୍କର ହେଇଥାଏ, ତାଙ୍କୁ କିପରି ଆପଣ ସୁଧାରିକି ଭଲ ବାଟକୁ ନେଇକି ଆସିବେ, ଏ ଉପାୟଟି ସେମାନଙ୍କ ପାଇଁ। ପ୍ରତ୍ୟେକ ଶନିବାର ଦିନ 8ଟା ଆମର ଯେଉଁ ଫେଣା ଆସୁଛି, ସେ ଫେଣାରୁ 8ଟା ନେବେ। ତାକୁ ଯେଉଁ ବ୍ୟକ୍ତି ନିଶାସକ୍ତ ହୋଇଥିବେ, ତାଙ୍କର ମୁଣ୍ଡ ଉପରେ ଯେମିତି ଦୃଷ୍ଟି ଉତାରନ୍ତି, ସେହିପରି 8 ଥର ଏଣ୍ଟି କ୍ଲକ୍ ୱାଇଜ୍ ଆପଣ ଉତାରିକିରି ତାକୁ ହାତରେ ଗୁଣ୍ଡ କରିଦେବେ ଏବଂ ସେଥିରେ କିଛି ସୋରିଷ ତେଲ ପକାଇକି ତାକୁ ନେଇ କୌଣସି ନିର୍ଜନ ସ୍ଥାନରେ ଫିଙ୍ଗି ଦେଇକିରି ଆସିବେ। ଏହି ଉପାୟଟି ଆପଣ ଶନିବାରକୁ ଶନିବାର କରିବେ ଏବଂ ଲଗାତାର ଆପଣ 12ଟି ଶନିବାର କରିବେ। ଏହି ଉପାୟଟି ଆପଣ କରନ୍ତୁ, ମନରେ ସଦ୍ଭାବନା ରଖନ୍ତୁ, ମ୍ୟାନିଫେଷ୍ଟ କରନ୍ତୁ ଯେ ଉକ୍ତ ବ୍ୟକ୍ତି ନିଶାଠାରୁ ଦୂର ହୋଇଯାଉଛନ୍ତି ବୋଲିକି। ଦେଖିବେ ଆପଣ, ଆପଣଙ୍କର ଏ ଉପାୟ ଅତ୍ୟନ୍ତ ଚମତ୍କାରୀ ଭାବେ କାମ କରିବ। ସେଇ ବ୍ୟକ୍ତି ମଧ୍ୟ, ଯେଉଁ ବ୍ୟକ୍ତି ନିଶାସକ୍ତ ହୋଇ ଖରାପ ବାଟକୁ ଯାଇଛନ୍ତି, ସେ ଅତି ଶୀଘ୍ର ଭଲ ବାଟକୁ ଫେରି ଆସିବେ।